ହେଇ ଆରେ ତୁ ସ୍କୁଲ ଯିବୁଟି ରେ ଜାଣିଛୁ ଆମର ରୋଷେଇ ହଉଛି ଆମେ 100 ଟଙ୍କା ଲା ଚାନ୍ଦା ଦେଇଛୁ। 100 ଟଙ୍କା ଚାନ୍ଦା? ଆମ ଘରେ ମନା କଲେ ରେ, ଦେଲେନି। ତମ ଘରେ କଣ? ମୋ ବାପା ବି ମନା କଲେ। ସରସ୍ୱତୀ ପୂଜା ପାଇଁ ଡ୍ରେସ ବି କଲେନି। ମୋ ବାପା 1000 ଟଙ୍କା ଡ୍ରେସ ଆଣିଲେ, ସରସ୍ୱତୀ ପୂଜା ପାଇଁ 100 ଟଙ୍କା ଚାନ୍ଦା ଦେଲେ। ଭଲ ରେ। ଆରେ ତା ବାବା କଣ 1000 ଟଙ୍କା ଆଣିଛନ୍ତି? ମୋ ଭାଇ ମୋ ପାଇଁ 3000 ଟଙ୍କାର ଡ୍ରେସ ଆଣିଛି। ଆଉ ଯେତେବେଳେ ଯାହା ମୁଁ ମାଗିବି 10,000 ଆଉ 15,000 ମତେ ଦବ। ଯାହା ପାଖେ ପଇସା ଅଛି ତା ପାଖେ ଖୁସି ଅଛି। ଆମେ ତ ଗରିବ ଲୋକ, ଆମ ପାଖକୁ ଖୁସି କୋଉଠି ଆସିବ? ହେ ଏଠି କଣ କରୁଛୁ କି ରେ? ଆରେ ଘରେ କିଛି କାମ ନାହିଁ, ସକାଳୁ ପଳେଇ ଆଇଲୁ ଏଠିକି। ଯା ବେ ଘରକୁ। ଯାଉଛି। କଣ ଯାଉଛୁ ବେ? ଚୁପ୍ କିନା ଘରକୁ ଯା, ନହେଲେ ଆଇଲା ଆସୁ ଦେଖିବି ତତେ ଏଠି ଫେର ପିଟିବି ତତେ। ତୋ ଭାଇ ତତେ ବାଡଉଛି। ଆମ ପାଖେ ପଇସା ନଥାଉ ମୋ ବାପା ମତେ କେବେ ବାଡାନ୍ତିନି। ଆମ ପାଖରେ ପଇସା ଅଛି, ମୋ ପାଖରେ ଖୁସି ନାହିଁ। ମୁଁ ଯୋଉଠି ବସିଲି ସାଙ୍ଗସାଥିଙ୍କ ପାଖରେ ସେ ମତେ ସବୁଦିନ ବାଡେଇଲା। ଆମେ ଭାବିଲୁ ତୋ ପାଖରେ ପଇସା ଅଛି, ତୁ ଖୁସିରେ ରହୁଥିବୁ, ତୁ ବି ଦୁଃଖରେ ଅଛୁ। ସବୁ ମଣିଷର କିଛି ନା କିଛି ଅଭାବ ଥାଏ। ପିଲାଙ୍କୁ ଖାଲି ସବୁ ଦେଇଦେଲେ ଖୁସି ହେବେନି, ତାଙ୍କୁ ଟିକେ ସମ୍ମାନ ଦିଅ, ସେମାନେ ଖୁସି ହେବେ।